ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 27 ଅଗଷ୍ଟ, ଗୁରୁବାର। ଆଜିର କେତୋଟି ଇମ୍ପୋର୍ଟାଣ୍ଟ ଏବଂ ଲେଟେଷ୍ଟ ନ୍ୟୁଜ୍କୁ ମୁଁ ଆପଣମାନଙ୍କ ପାଖରେ ଏହି ଭିଡ଼ିଓଟିରେ ସେୟାର କରିବି। ସୋ ଚାଲନ୍ତୁ, ଡେରି ନକରି ଦେଖିବା। ପ୍ରଥମ ଖବରଟି ହେଲା, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ପୂଜା ଛୁଟି ଯାଏ ସ୍କୁଲ କଲେଜ ବନ୍ଦ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଭିଡ଼ିଓ କନଫରେନ୍ସିଂ ଜରିଆରେ ରାଜ୍ୟରେ କୋଭିଡ୍ ପରିଚାଳନା ସମ୍ପର୍କରେ ସମୀକ୍ଷା କରିଛନ୍ତି। ରାଜ୍ୟରେ କୋଭିଡ୍ ପରିସ୍ଥିତିକୁ ଦେଖି ପୂଜା ଛୁଟି ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ ରଖିବାକୁ ଘୋଷଣା କରିଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଉଦ୍ବେଗକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଦେଶର ସର୍ବଶ୍ରେଷ୍ଠ 15 ଟେଲିଭିଜନ ନେଟୱାର୍କ ମଧ୍ୟରେ ସ୍ଥାନ ପାଇଲା ଓଟିଭି। ଦେଶର ସର୍ବଶ୍ରେଷ୍ଠ 15 ଟେଲିଭିଜନ ନେଟୱାର୍କ ମଧ୍ୟରେ ସ୍ଥାନ ପାଇଲା ଓଡ଼ିଶା ଟେଲିଭିଜନ ନେଟୱାର୍କ। ପ୍ରଥମ ଓଡ଼ିଆ ଚ୍ୟାନେଲ ଭାବେ ଓଟିଭିକୁ ଏହି ସଫଳତା ମିଳିଛି। ଜୁଲାଇ ମାସର ବାର୍କସ ନେଟୱାର୍କ ଲେଭଲ ପରଫର୍ମାନ୍ସ ଲିଷ୍ଟର 15 ନମ୍ବର ଶ୍ରେଷ୍ଠ ନେଟୱାର୍କ ମଧ୍ୟରେ ସ୍ଥାନ ପାଇଛି ଓଟିଭି। ଓଡ଼ିଶା ଏବଂ ବାହାରେ ରହୁଥିବା ଓଡ଼ିଆଙ୍କ ଅଜସ୍ର ସମର୍ଥନ ଏବଂ ଭଲ ପାଇବା ହିଁ ଓଟିଭିକୁ ଦେଇଛି ଏହି ସଫଳତା ଆଣିଦେଇଛି। ଓଡ଼ିଶାର ନମ୍ବର ୱାନ୍ ଚ୍ୟାନେଲ ଭାବେ ଓଟିଭି ସବୁବେଳେ ତା'ର ଦାୟିତ୍ୱ କରିଆସିଛି। ଖବର ଆମର, ନିଷ୍ପତ୍ତି ଆପଣଙ୍କର ନାରା ଦେଇ ଓଟିଭି ରାଜ୍ୟବାସୀଙ୍କ ବିଶ୍ୱାସ ଭାଜନ ହୋଇପାରିଛି। ନିରପେକ୍ଷ ସାମ୍ବାଦିକତାକୁ ଗୁରୁତ୍ୱ ଦେଇ ଆସୁଥିବା ଓଟିଭି ସବୁବେଳେ ଓଡ଼ିଶାବାସୀଙ୍କୁ ସୁଖ ଦୁଃଖରେ ଛିଡ଼ା ହୋଇଛି। ଜନତାଙ୍କ ଜୀବନ ଜୀବିକାର କଥା କହିଛି। ବ୍ୟବସ୍ଥାର ନାଲି ଆଖିକୁ ଖାତିର ନକରି ଲୋକଙ୍କ ପ୍ରଶ୍ନକୁ ପ୍ରସଙ୍ଗ କରିଛି। ଅସହାୟତାକୁ ସବୁବେଳେ କହି ଆସିଛି, ଆପଣ ଏକା ନୁହନ୍ତି। ଓଟିଭିର ଏହି ସଫଳତା ବିଷୟରେ ସୂଚନା ଦେଇ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ଓଟିଭିର ପରିଚାଳନା ନିର୍ଦ୍ଦେଶିକା ଜଗି ମଙ୍ଗତ ପଣ୍ଡା। ପରବର୍ତ୍ତୀ ନ୍ୟୁଜ୍, ଓଡ଼ିଶା ମାନବ ଅଧିକାର ଆୟୋଗ ଆରମ୍ଭ କଲା ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମାମଲାର ଶୁଣାଣି। ମହାମାରୀ କରୋନା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏହାକୁ ନଜରରେ ରଖି ବୁଧବାର ଓଡ଼ିଶା ମାନବ ଅଧିକାର ଆୟୋଗ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମାମଲାର ଶୁଣାଣି ଆରମ୍ଭ କରିଛନ୍ତି। ପ୍ରଥମ ମାମଲାର ଅଧ୍ୟକ୍ଷ ମାନ୍ୟବର ଜଷ୍ଟିସ୍ ବିପି ଦାସ ଶୁଣାଣି କରିଛନ୍ତି। ଆଗାମୀ ଦିନର ଜରୁରୀ ପରିସ୍ଥିତିରେ ପଞ୍ଜୀକୃତ ମୋବାଇଲ ନମ୍ବର ସାହାଯ୍ୟରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମର ମାମଲାର ଶୁଣାଣି ଲାଭ କରିପାରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ସେବାୟତଙ୍କୁ ସରକାର ଦେବେ ଘର, ଦ୍ୱିତୀୟ ପ୍ରଥମ ପର୍ଯ୍ୟାୟରୁ 200 ଜଣ। ଶ୍ରୀମନ୍ଦିରର ସୁରକ୍ଷା କରିଡର ନିର୍ମାଣ ପାଇଁ ପୁରୀ ଶ୍ରୀଜଗନ୍ନାଥ ମନ୍ଦିର ଚାରିପଟେ ଅନେକ ଭଙ୍ଗାରୁଜା କରିଥିବା ରାଜ୍ୟ ସରକାର ଏବେ ପୌର ନିର୍ବାଚନ ପୂର୍ବରୁ ସ୍ଥାନୀୟ ସେବାୟତମାନଙ୍କ ପାଇଁ ଖୁସି ଖବର ନିମନ୍ତେ ଉଦ୍ୟମ ଆରମ୍ଭ କରିଛନ୍ତି। ଶ୍ରୀ ଜଗନ୍ନାଥଙ୍କ ଗରିବ ସେବାୟତ ପରିବାରକୁ ଘର ଦେବା ପାଇଁ ରାଜ୍ୟ ସରକାର ଏକ ନୂଆ କାର୍ଯ୍ୟକ୍ରମ ହାତକୁ ନେବାକୁ ନିଷ୍ପତ୍ତି ନେଇଛନ୍ତି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ 1.5 ଲକ୍ଷ ଟଙ୍କା ଏବଂ ରାଜ୍ୟ ସରକାର 50 ଲକ୍ଷ ଟଙ୍କା ଯୋଗାଇ ଦେବେ। ହିତାଧିକାରୀ ଚାହିଁଲେ ନିଜେ କିଛି ଅର୍ଥ ଖର୍ଚ୍ଚ କରି ନିଜ ମନପସନ୍ଦର ଗୃହ ନିର୍ମାଣ କରିପାରିବେ। ମିଳିଥିବା ସୂଚନା ଅନୁସାରେ, ଚଳିତ ବର୍ଷ 18 ତାରିଖରେ ଉନ୍ନୟନ କମିଶନର ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକରେ ବସି ଶ୍ରୀମନ୍ଦିର ଆର୍ଥିକ ଦୁର୍ବଳତା ବର୍ଗର ସେବାୟତ ପରିବାରଙ୍କୁ ଘର ଯୋଗାଇ ଦେବା ଉପରେ ବିଚାର ବିମର୍ଶ ହୋଇଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମଡେଲ ଆଧାରରେ ଏସବୁ ଗୃହ ନିର୍ମାଣ ନିମନ୍ତେ ପରାମର୍ଶ ଦିଆଯାଇଛି। ଯେଉଁ ସେବାୟତ ପରିବାର ବାର୍ଷିକ ଆୟ 1.8 ଲକ୍ଷ ଟଙ୍କାରୁ ଅଧିକ ହୋଇନଥିବ ଏବଂ ତାଙ୍କ ନାମରେ କିଛି ପରିମାଣର ଜମିଜମା ରେକର୍ଡ ଥିବା ସମ୍ପୃକ୍ତ ସେବାୟତଙ୍କୁ ଏହି ଘର ଯୋଗାଇ ଦିଆଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଖେଳ ଖବର। ଦିନିକିଆରେ ପ୍ରଥମ ଦୁଇ ସ୍ଥାନରେ ବିରାଟ ରୋହିତ, ବୋଲିଂରେ ବୁମରାଙ୍କ ସ୍ଥାନ ନଅ। ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲି ଓ ଓପନର ରୋହିତ ଶର୍ମା ପୁଣି ଆଇସିସି ଦିନିକିଆ ରାଙ୍କିଙ୍ଗରେ ପ୍ରଥମ ଦୁଇ ସ୍ଥାନ ଦଖଲ କରିଛନ୍ତି। ଅଷ୍ଟ୍ରେଲିଆର ରନ୍ ମେସିନ୍ ଷ୍ଟିଭ୍ ସ୍ମିଥ୍ ଟେଷ୍ଟରେ ଶୀର୍ଷ ସ୍ଥାନରେ ଥିବାବେଳେ କୋହଲି ଦ୍ୱିତୀୟ ସ୍ଥାନ ଦଖଲ କରିଛନ୍ତି। ନୂଆଦିଲ୍ଲୀ, ଆଇସିସି ଗତକାଲି ଜାରି କରିଛି କ୍ରିକେଟ ଖେଳାଳିଙ୍କ ରାଙ୍କିଙ୍ଗ ତାଲିକା। ଦିନିକିଆ, ଟେଷ୍ଟ ଓ ଟି20 ବର୍ଗରେ ଖେଳାଳିମାନଙ୍କ କ୍ରମାଙ୍କ ଏଥିରେ ପ୍ରକାଶ ହୋଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦୁଇ ଚକିଆ ଯାନ ଉପରେ କମିବ ଟିକସ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦେଲେ ସଂକେତ। ଦୁଇ ଚକିଆ ଯାନ ଉପରେ କମିପାରେ ଟିକସ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବକ୍ତବ୍ୟରୁ ଏ ସମ୍ପର୍କରେ ସଂକେତ ମିଳିଛି। ବର୍ତ୍ତମାନ ଦୁଇ ଚକିଆ ଗାଡ଼ି ଉପରେ 28% ଟିକସ ଲାଗୁଛି। ମାତ୍ର ଏହାକୁ ହ୍ରାସ କରିବାକୁ ବିଚାର ବିମର୍ଶ ଚାଲିଛି। ବିଳାସ ସାମଗ୍ରୀଗୁଡ଼ିକ ଉପରେ 28% ପର୍ଯ୍ୟନ୍ତ ଟିକସ ବ୍ୟବସ୍ଥା ରହିଛି। ମାତ୍ର ଦୁଇ ଚକିଆ ଗାଡ଼ି ବିଳାସ ସାମଗ୍ରୀ ହୋଇନଥିବାରୁ ଏହା ଉପରେ ଜିଏସ୍ଟି ହ୍ରାସ କରାଯାଇପାରେ। କିଛି ଶିଳ୍ପପତିଙ୍କ ସହ ମଙ୍ଗଳବାର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଲୋଚନା ସମୟରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ, 150 ସିସି ପର୍ଯ୍ୟନ୍ତ ଗାଡ଼ିଗୁଡ଼ିକୁ 18% ଜିଏସ୍ଟି ବର୍ଗରେ ଅଣାଯାଇପାରେ, ଯାହାଫଳରେ ଦୁଇ ଚକିଆ ଯାନର ମୂଲ୍ୟ ହ୍ରାସ ପାଇବ ଏବଂ ବିକ୍ରି ବୃଦ୍ଧି ପାଇବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ନ୍ୟୁଜ୍, ସତର୍କ, ମାତିଛନ୍ତି ସାଇବର ହ୍ୱାଟ୍ସଆପ୍ ଲୁଟେରା। କେବିସି ନାଁରେ କରୁଛନ୍ତି ଠକେଇ, ଆଦିବାସୀ ଯୁବକଙ୍କୁ ଠକି ନେଲେ 41,000 ଟଙ୍କା। ମାତିଛନ୍ତି ସାଇବର ଲୁଟେରା। ନୂଆ ନୂଆ ତରିକାରେ ନିରୀହ ଲୋକଙ୍କ ଠାରୁ ଲୁଟି ନେଉଛନ୍ତି ମୋଟା ଅଙ୍କର ଅର୍ଥ। ଏବେ ମୋବାଇଲ ହ୍ୱାଟ୍ସଆପ୍ରେ ନିରୀହ ଲୋକଙ୍କ ସଫଳତାର ଫାଇଦା ଉଠାଇ ନେଇ ଅର୍ଥ ଗାୟବ କରୁଛନ୍ତି ଦୁର୍ବୃତ୍ତ। କେବିସି ନାଁରେ ଆଦିବାସୀ ଯୁବକଙ୍କ ଠାରୁ ଠକି ନେଇଥିବା 41,000 ଟଙ୍କା। ଏମିତି ଠକାମିର ଶିକାର ହୋଇଛନ୍ତି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ କନ୍ଧଅଟାମା ଗାଁର ଆଦିବାସୀ ଯୁବକ ସାହେବ ପାଙ୍ଗି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ଭାରତକୁ ୟୁରିଆ ଉତ୍ପାଦନରେ ଆତ୍ମନିର୍ଭର କରିବ ତାଲଚେର ସାର କାରଖାନା, ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୁଧବାର ତାଲଚେର ସାର କାରଖାନା ଦ୍ୱାରା କାର୍ଯ୍ୟକାରୀ ହେଉଥିବା କୋଇଲା ଗ୍ୟାସିଫିକେସନ୍ ଏବଂ ୟୁରିଆ ଉତ୍ପାଦନ ପ୍ରକଳ୍ପର ଅଗ୍ରଗତି ନେଇ କେନ୍ଦ୍ର କୋଇଲା ଏବଂ ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, କେନ୍ଦ୍ର ସାର ଏବଂ ରସାୟନ ମନ୍ତ୍ରୀ ଡିଭି ସଦାନନ୍ଦ ଗୌଡ଼ ଏବଂ କେନ୍ଦ୍ର ସାର ଓ ରସାୟନ ରାଷ୍ଟ୍ରମନ୍ତ୍ରୀ ମନସୁଖଲାଲ ମାଣ୍ଡଭ୍ୟଙ୍କ ସମୀକ୍ଷା କରିଛନ୍ତି। ଏହି ଅବସରରେ ଶ୍ରୀ ପ୍ରଧାନମନ୍ତ୍ରୀ ତାଳଚେର ସାର କାରଖାନା ପାଇଁ ଥିବା ଚ୍ୟାଲେଞ୍ଜ ଏବଂ ଏହି ପ୍ରକଳ୍ପକୁ ଦ୍ରୁତ ଗତିରେ କାର୍ଯ୍ୟକ୍ରମ କରିବା ନେଇ ଉପସ୍ଥିତ ତିନି ମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ତାଳଚେର ସାର କାରଖାନା କାର୍ଯ୍ୟକ୍ଷମ ହେବା ପରେ ଏହା ଭାରତକୁ ୟୁରିଆ ଉତ୍ପାଦନରେ ଆତ୍ମନିର୍ଭର କରିପାରେ ହେବ ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ପରବର୍ତ୍ତୀ, ଖୁବ୍ ଶୀଘ୍ର ଲାଗୁ କରାଯିବ ବିଶେଷଜ୍ଞଙ୍କ ଦ୍ୱାରା ସଂଶୋଧିତ ସିଲାବସ୍। କୋଭିଡ୍-19 ମହାମାରୀ ଯୋଗୁଁ ରାଜ୍ୟ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକ ଖୋଲାଯାଇ ପାରୁନଥିବାରୁ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ବିଶେଷ ବ୍ୟାଘାତ ସୃଷ୍ଟି ହୋଇଛି। ଏଣୁ ଚଳିତ ବର୍ଷ ପାଠ୍ୟକ୍ରମରେ ଆବଶ୍ୟକ ସଂଶୋଧନ କରାଯିବା ନିମନ୍ତେ ବିଭିନ୍ନ ଅଭିଭାବକ ମହଲ, ଶିକ୍ଷାବିତ୍, ଶିକ୍ଷକ ସମାଜ ଏବଂ ଛାତ୍ର ସମାଜର ତରଫରୁ ନିରନ୍ତର ଦାବି ହୋଇଆସୁଛି। ଏଥିମଧ୍ୟରେ କେନ୍ଦ୍ର ସରକାର ବିଶେଷଜ୍ଞ କମିଟିର ଅନୁମୋଦନ କ୍ରମେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ପ୍ରଚଳିତ ଥିବା ପାଠ୍ୟକ୍ରମରେ ଆବଶ୍ୟକ ସଂଶୋଧନ କରିଛନ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ଶିକ୍ଷା ଗବେଷଣା ତାଲିମ ପରିଷଦ ପ୍ରଥମରୁ ଅଷ୍ଟମ ଶ୍ରେଣୀ, ରାଜ୍ୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ନବମରୁ ଦଶମ ଶ୍ରେଣୀ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏକାଦଶରୁ ଦ୍ୱାଦଶ ଶ୍ରେଣୀ କାର୍ଯ୍ୟାଳୟର ସିଲାବସ୍ କମିଟିରେ ଥିବା ବିଷୟ ବିଶେଷଜ୍ଞମାନଙ୍କ ଦ୍ୱାରା ପୁଙ୍ଗାନୁପୁଙ୍ଗ ଆଲୋଚନା ଏବଂ ପର୍ଯ୍ୟାଲୋଚନା କରାଯାଇ ଚଳିତ ବର୍ଷ ପାଇଁ ଉଦ୍ଦିଷ୍ଟ ପ୍ରଚଳିତ ପାଠ୍ୟକ୍ରମରେ ଆବଶ୍ୟକ ସଂଶୋଧନ କରାଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା ମହାମାରୀକୁ ନେଇ ରାଜ୍ୟରେ ଗୋଟିଏ ଦିନରେ ଚିହ୍ନଟ ହେଲେ 3000ରୁ ଅଧିକ କରୋନା ପଜିଟିଭ୍। ଖୋର୍ଦ୍ଧାରେ ସବୁଠୁ ଅଧିକ। ରାଜ୍ୟରେ 3371 ନୂଆ କରୋନା ଆକ୍ରାନ୍ତଙ୍କ ଚିହ୍ନଟ ହୋଇଛନ୍ତି। ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏବଂ ଗତକାଲି ରାଜ୍ୟରେ ରେକର୍ଡ ସଂଖ୍ୟକ 3343 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏମାନଙ୍କୁ ମିଶାଇ ଆଜି ସୁଦ୍ଧା 62,813 ଜଣ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି ବୋଲି ସୂଚନା ମିଳିଛି। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ଜଣାନ୍ତୁ। ଧନ୍ୟବାଦ।